ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ। ପଶ୍ଚିମବଙ୍ଗ ଉପକୂଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅଧିକ ଘନୀଭୂତ ହେବା ସହ ଛଅ ଘଣ୍ଟା ଧରି ଛଅ କିଲୋମିଟର ବେଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରୁଛି। ବର୍ତ୍ତମାନ ଏହା ପଶ୍ଚିମବଙ୍ଗ ସାଗରଦ୍ୱୀପଠାରୁ 290 ଏବଂ ବାଂଲାଦେଶ ଖେପୁପାରାଠାରୁ 300 କିଲୋମିଟର ଦୂରରେ ରହିଛି। ଦୀଘାଠୁ 390 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ପଶ୍ଚିମବଙ୍ଗରେ ରହିଛି। ମଧ୍ୟରାତ୍ରିରେ ଏହା ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 110-120 କିଲୋମିଟର ପ୍ରତି ଘଣ୍ଟା ରହିବ। ସମୟ ସମୟରେ ଏହା 135 କିଲୋମିଟର ପ୍ରତି ଘଣ୍ଟା ଛୁଇଁବ ବୋଲି ବି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏହି ଭୀଷଣ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ପଡ଼ୁନଥିଲେ ବି ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ କେନ୍ଦ୍ରାପଡ଼ାରେ ପବନର ବେଗ 40ରୁ ଅଧିକ ରହିପାରେ, ତେବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ଆକଳନ କରିଛି। ଏଥିସହିତ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଙ୍କେତ ଜାରି କରାଯାଇଥିବା ବେଳେ 27 ତାରିଖ ଯାଏ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଯଦିଓ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବନି, କିନ୍ତୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଜି ସକାଳୁ ହିଁ ପାଗରେ ଗୋଟେ ପରିବର୍ତ୍ତନ ଦେଖାଦେଲାଣି ଓ ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖାଗଲାଣି। ପାଗ କୋହଲା ରହିଛି, ଝିପଝିପ୍ ବର୍ଷା ମଧ୍ୟ କିଛି ଜାଗାରେ ହେଉଛି ଓ ଥଣ୍ଡା ପବନ ବହୁଛି। ଏହି ବାତ୍ୟା ପ୍ରଭାବରେ ଓଡ଼ିଶାରେ ପାଗରେ ଗୋଟେ ପରିବର୍ତ୍ତନ ଆସିଛି। ଯାହା ବାତ୍ୟାର ତାଜା ଅପଡେଟ୍ ରହିଛି ପାଣିପାଗ ବିଭାଗ ତରଫରୁ କି 6 ଘଣ୍ଟା ହବ, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ଭୀଷଣ ବାତ୍ୟା। ବର୍ତ୍ତମାନ ସମୟରେ ବାତ୍ୟାର ଗତିପଥ ଯଦି ଆମେ କହିବା ଟିକେ ସ୍ଲୋ ହେଇଯାଇଛି ସକାଳୁ, ଓ ବର୍ତ୍ତମାନ ଏହା ଭୀଷଣ ବାତ୍ୟା ରୂପରେ ଅଛି ଓ ଏହାର ଦୂରତା ଯଦି କହିବା ତାହେଲେ ସମୁଦ୍ର ମଧ୍ୟରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଖେପୁପୁରାଠାରୁ 290 କିଲୋମିଟର ଦୂରତାରେ ଅଛି ଓ ସବୁଠାରୁ ନିକଟତର ବାଂଲାଦେଶର ମୋଙ୍ଗଲା ଠାରୁ 330 କିଲୋମିଟର ଦୂରତାରେ ଅଛି ଓ ତା ସହ 270 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ସାଗର ଦ୍ୱୀପ ପଶ୍ଚିମବଙ୍ଗ ଠାରୁ କମ୍ ଦୂରତାରେ ଅଛି। ତେଣୁ ପଶ୍ଚିମବଙ୍ଗ ଉପକୂଳର ଅତି ନିକଟତର ରହିଛି ବାତ୍ୟାଟି ଅଗ୍ରସର ହେଉଛି ଓ ସେଠି ତାର ପ୍ରଭାବ ମଧ୍ୟ ଗତକାଲିଠାରୁ ଦେଖିବା ପାଇଁ ମିଳିଲାଣି। ପଶ୍ଚିମବଙ୍ଗ ଉପକୂଳର ଅନେକ ସ୍ଥାନରେ ବର୍ଷା ଗତକାଲିଠାରୁ ଦେଖିବା ପାଇଁ ମିଳିଲାଣି ଓ ଏହା ସହ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଦୀଘା ଠାରୁ 390 କିଲୋମିଟର ଓ କାନିଂ ଟାଉନ ୱେଷ୍ଟ ବେଙ୍ଗଲ 310 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବାତ୍ୟାଟି ବର୍ତ୍ତମାନ ଆଗକୁ ଅଗ୍ରସର ହେଉଛି। ଯାହା ମୁଁ ପୂର୍ବରୁ କହି ଆସିଲି କି ବାଂଲାଦେଶ ଉପକୂଳ ଓ ପଶ୍ଚିମବଙ୍ଗ ଉପକୂଳରେ ତାର ପ୍ରଭାବ ପଡ଼ିବ ଓ ବାତ୍ୟା ସ୍ଥଳଭାଗ କେଉଁଠି ଛୁଇଁବ ସେନି ପୂର୍ବରୁ ପୂର୍ବାନୁମାନ କରିସାରିଥିଲା ପାଣିପାଗ ବିଭାଗ। ସେ ଅନୁଯାୟୀ ବାତ୍ୟା ଅତି ନିକଟତର ବାଂଲାଦେଶର ମୋଙ୍ଗଲାରେ ଅତି ନିକଟତର ହେବ ଦକ୍ଷିଣ ପଶ୍ଚିମ ଦିଗରେ ଓ ଏହା ମଧ୍ୟରାତ୍ରି ବେଳକୁ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ନିହାତି ଭାବେ ଆଜି ତାର ପ୍ରଭାବ, ବାତ୍ୟାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ, କାରଣ ଆଜି ହିଁ ସ୍ଥଳଭାଗ ଅତିକ୍ରମ କରିବ ମଧ୍ୟରାତ୍ରି ସୁଦ୍ଧା ବାତ୍ୟାଟି, ଓ ବାତ୍ୟା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ 110ରୁ ଅଧିକ ପବନର ବେଗ ମଧ୍ୟ ସୂଚନା ଦେଉଥିଲେ। ମୌସୁମୀ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯଦିଓ ବାତ୍ୟା ଉପରେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା ହେବ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ତେବେ ବାତ୍ୟା ରେମାଲ ଭୀଷଣ ବାତ୍ୟାରେ ପରିଣତ ହୋଇଛି ଏବଂ ମଧ୍ୟରାତ୍ରିରେ ସାଗରଦ୍ୱୀପ ଓ ଖେପୁପୁରା ମଧ୍ୟରେ ଛୁଇଁବ ସ୍ଥଳଭାଗ।